ମନ୍ତ୍ରୀ କାଟୁଛି ଉପର ଉପର ଦାନ୍ତ ଲଗେଇ କାମୁଡ଼ୁଛୁ, ମିଠେଇ ଗୁଡ଼ା ଉପରେ ଖାଇକି ପକେଇଛୁ ତୁ ନିଜେ। ଟାଟା କରିଦେଲୁ ସେତିକି ଥାଉ, ସେତିକି ଦେଖେ ମୋତି ମୋତି ଥାଉ ସେତିକି ମୋତି ଆରେ ସେତିକି ଦେଖେ ଏଇ ତୁ ଓହ୍ଲେଇଲୁ ଓଲା ଓଲା ଟାଣି ନା ହଁ ଓଲା ମୋତି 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 ଏଇ ଓହ୍ଲଉନୁ କି ଜିଦି ଦେଖୁଛ ତାର ସେତିକି ଜିଦି କରେ ଉଠ ଆଲା ଦେଖିନି ଲୋ ବାପ ସେ ସବୁ ଗୋଟା ଗୋଟା କରି ଦେଖିବ ଗେଲୁ କାଲୁ ଥାଉ ଥାଉ ସେଠି ଥାଉ ସେତିକି ଥାଉ ପୁରା ସଫା କରିଦେବେ ଗୋଟା ଦିନ ନା କ'ଣ ସରିଯିବ ଆଉ ଗୋଟେ ଆଣିଥିଲି।